ଦେଖନ୍ତୁ ସମଗ୍ର ଭାରତବର୍ଷ ଏକ ସାଂସ୍କୃତିକ ରାଷ୍ଟ୍ର ଚିନ୍ତନର ଆଧାରିତ ଭୂମି ତ ଏହି ପବିତ୍ର ପ୍ଲାବନ ଭୂମିରେ ଯିଏକି ଆମର ସର୍ବଶ୍ରେଷ୍ଠ ସନାତନୀ ଧର୍ମର ପ୍ରତୀକ କୁହାଯାଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ଆଜି ନିର୍ମାଣ ହେବାକୁ ଯାଉଛି ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି ତ ଏ ଦିଗରେ ସଂକଳ୍ପିତ ସମସ୍ତ ସନାତନୀ ବନ୍ଧୁ ଭାଇ ଯେଉଁମାନେ ଏହା ପାଇଁ ସଂଘର୍ଷ ଦୀର୍ଘ ପାଞ୍ଚଶହ ବର୍ଷର ସଂଘର୍ଷ କରି ଆଜି ଇଏ କୃତିତ୍ଵକୁ ଆଣିଛନ୍ତି ବିଶ୍ୱ ଦରବାରରେ ଆଜି ପ୍ରତିଷ୍ଠା ପାଉଛନ୍ତି ଆଜି ରାମଲାଲା ସେପରି ଅନୁରୂପ ଭାବରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ହେଉ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ହେଉ ପ୍ରତ୍ୟେକ ଭାରତବର୍ଷର କୋଣ ଅନୁକୋଣରେ ଦେଖାଦେଇଛି ଏକ ପ୍ଲାବନ ଏକ ପ୍ରବାହ ଏକ ସନାତନୀ ସଂସ୍କୃତିର ଏକ ଆଲୋଡ଼ନ ଏକ ଆନ୍ଦୋଳନ ଆରମ୍ଭ ହୋଇସାରିଛି ତ ଯୁଗେ ଯୁଗେ ଏହି କୀର୍ତ୍ତିମାନ ନିଶ୍ଚିତ ଭାବରେ ସହସ୍ର ବର୍ଷ ପାଇଁ ସ୍ଥାପିତ ହୋଇ ରହିବ ଏବଂ ରାମଲାଲାଙ୍କର ଯେଉଁ ଅଛି ମାନେ ଆଶୀର୍ବାଦ ଅଛି ପବିତ୍ର ଭାରତ ଭୂମିଙ୍କର ମାନେ ଆଜି ଆବାଳ ବୃଦ୍ଧ ବନିତା ସମସ୍ତେ ଜୟ ଜୟକାର କରୁଛନ୍ତି କରୁଛନ୍ତି ରାମଲାଲାଙ୍କର ଆଜି ସକାଳୁ ସକାଳୁ ସମସ୍ତେ ସ୍ନାନ କରି ଆଜି ରାମନାମ ଜପୁଛନ୍ତି ଇଏ ଖାଲି ନୁହଁ ମୁଁ ଯାହା ଯାହା ଆପଣଙ୍କୁ କହୁଥିଲି ଯେ ସାଂସ୍କୃତିକ ରାଷ୍ଟ୍ର ଚିନ୍ତନ ଯେଉଁ ଆଧ୍ୟାତ୍ମିକ ପରିବେଶ ଏକ ସୃଷ୍ଟି ହୋଇଛି ଭାରତବର୍ଷରେ ତାହା ଅଲୌକିକ ଅଦ୍ଭୁତ ଅକଳ୍ପନୀୟ ମୁଁ କହିପାରିବି ଯେ ଆମେ ଯେଉଁ ଆମ ସତ ଧମନୀ ଯେଉଁ ରକ୍ତ ପ୍ଲାବିତ ହେଉଛି রামলা যেত যাচ্ছি তো সত মানে শিরারে আমার শিহরণ সৃষ্টি করছে যে মানে উৎসর্গ করছেন যে মানে বলিদান দিয়েছেন যে মানে সংগ্রামে এত বর্ষ হল অনেক দায়িত্ব নিয়েকি আজ ভব্য মন্দির প্রাণ প্রতিষ্ঠা করি সফল হয়েছেন সেমান কোটি কোটি প্রাণ এবং জয়পুরের সমস্ত ଅଧିବାସୀମାନଙ୍କୁ ସମସ୍ତ ରାମଭକ୍ତମାନଙ୍କୁ ସମସ୍ତ ପରିବାରକୁ ସମସ୍ତ ଜନସାଧାରଣ ସାଧାରଣ ଜନତାଙ୍କୁ ଏତିକି କହିବି ଯେ ଯେଉଁ ପବିତ୍ରତା ଅଛି ଆମ ରାଷ୍ଟ୍ର ଚିନ୍ତନରେ ସେଥିରେ ହିଁ ମୁଖରିତ ହୁଅନ୍ତୁ ପାଶ୍ଚାତ୍ୟ ସଭ୍ୟତାର ତାଳେ ତାଳେ ବହୁତ କିଛି ଆମର ନଷ୍ଟ ହୋଇସାରିଛି ତାହାକୁ ଆମେ ନିଶ୍ଚିତ ଭାବରେ ତ୍ୟାଗ କରିବା ଉଚିତ ଯେଉଁ ଭାରତୀୟ ରାଷ୍ଟ୍ର ସଂସ୍କୃତି ଅଛି ଯେଉଁ ରାଷ୍ଟ୍ରୀୟ ଜୀବନ ଅଛି ତାକୁ ଅନୁକରଣ କରିବା ଉଚିତ